ପଣସ ମଞ୍ଜି ମସଲା ଦିଆ ଭଜା କିପରି ପ୍ରସ୍ତୁତ କରାଯାଏ ତାହେଲେ ଫ୍ରେଣ୍ଡସ୍, ରଜ ସାବିତ୍ରୀ ପାଇଁ ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ ପାଚିଲା ପଣସ ନିଶ୍ଚିନ୍ତ ଭାବରେ ଆସିଥିବ। ଆଉ ପାଚିଲା ପଣସ ଖାଇସାରିଲା ପରେ ତାର ମଞ୍ଜିକୁ ଆପଣମାନେ ଫୋପାଡ଼ୁଛନ୍ତି କି? ଜମା ବି ହେଲେ ସେମିତି କରନ୍ତୁ ନାହିଁ। ଆଉ ପାଚିଲା ପଣସର ମଞ୍ଜିର ଏତେ ସୁଆଦିଆ ଏତେ ଟେଷ୍ଟି ରେସିପି ଆପଣମାନେ ଯଦି କେବେ ପ୍ରସ୍ତୁତ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରି ଦେଖନ୍ତୁ। ପ୍ରଥମେ ପଣସ ମଞ୍ଜିକୁ ଧୋଇଧାଇ ଭଲ ଭାବରେ ମୁଁ ଶୁଖେଇ ନେଇଥିଲି। ଏହାକୁ ଏହିପରି ସାଇଜ୍ର ଏମିତି କାଟି ନେଇଛି। ଦେଖନ୍ତୁ ଏହାକୁ ଜମା ଦୁଇ ଦୁଇ ଖଣ୍ଡ କରି କାଟି ନେଇଛି। ଆଳୁକୁ ମଧ୍ୟ ଏମିତି ମୋଟା ମୋଟା ସାଇଜ୍ର ଏମିତି କାଟି ନେଇଛି। ଆଉ ଆଳୁ ଆଉ ପଣସ ମଞ୍ଜିକୁ ଭଲ ଭାବରେ କାଟିକି ଭଲସେ ଧୋଇ ନେଇଛି। କିଛି ରସୁଣ, ଜିରା, ଅଦା ଆଉ କିଛି ଶୁଖିଲା ଲଙ୍କା, ପିଆଜ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ପେଷ୍ଟ ବନେଇ ଦେଇଛି। ଏହାପରେ କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିଦେବା। ତେଲ ଗରମ ହେଲେ କିଛି ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଭଲସେ ଫୁଟିଲା ପରେ କିଛି କଞ୍ଚା ଲଙ୍କା ଆଉ କିଛି ପିଆଜ ବା କଟା ପିଆଜକୁ ପକାଇକି ଭଲ ଭାବରେ ଏହାକୁ ଭାଜି ନେବା। ଏହାପରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲା ଯାହାକି ଆମେ ପିଆଜ, ରସୁଣ, ଅଦା, ଜିରା, ସୋରିଷ ଏହିସବୁର ପ୍ରସ୍ତୁତ ମସଲାକୁ ସେଥିରେ ପକାଇ ନେବା। ଏହାକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲା ସହିତ ପୁଣି କିଛି ସମୟ ପାଇଁ କଷି ନେବା। ଯେହେତୁ ଏହା ବେସର ମସଲା ଏହାକୁ ବେଶୀ ସମୟ ବି କଷିବା ଆବଶ୍ୟକ ନାହିଁ। ଜଷ୍ଟ ଟିକିଏ ପାଣି ଶୁଖିଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବାର ଅଛି। ଦେଖନ୍ତୁ ମସଲା ଭଲସେ କଷିଲା ପରେ ଆମେ କାଟିକି ରଖିଥିବା ପଣସ ମଞ୍ଜି ଆଉ ଆଳୁକୁ ପକାଇକି ମସଲା ସହିତ ଭଲ ଭାବରେ ଭାଜି ନେବା। ପଣସ ମଞ୍ଜି ଟିକିଏ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଥିପାଇଁ ଆମେ ଅଳ୍ପ ଏଥିରେ ପାଣି ଦେଇଦେବା। ଦେଖନ୍ତୁ ପଣସ ମଞ୍ଜି ଆଉ ଆଳୁ ଟିକିଏ ବୁଡ଼ିକି ରହିଲା ପରେ ମୁଁ ଏଥିରେ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଧୀରେ ଧୀରେ ପଣସ ମଞ୍ଜି ଆଉ ଆଳୁ କେତେ ବଢ଼ିଆସେ ଫୁଟି ହୋଇଆସିଲାଣି। ଆଉ ଧୀରେ ଧୀରେ ମଧ୍ୟ ଏହିପରି ଭାବରେ ଆମେ ଏହାକୁ କଭର୍ କରିକି ସିଝେଇ ନେବା। ଦେଖନ୍ତୁ କେତେ ବଢ଼ିଆସେ ଆମର ସିଝିଗଲାଣି ପଣସ ମଞ୍ଜି ଆଉ ଆଳୁ। ଏହାକୁ ପୁଣି କିଛି ସମୟ ପାଇଁ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ମୁଁ ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେଲା ପରେ ଦେଖନ୍ତୁ କେତେ ବଢ଼ିଆସେ ଆମର ପ୍ରସ୍ତୁତ ହୋଇଯାଇଛି ପଣସ ମଞ୍ଜି ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ପଣସ ମଞ୍ଜି ମସଲା ଦିଆ ଭଜା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମସଲା ଦିଆ ପଣସ ମଞ୍ଜି ଆଳୁ ଭଜା, ଯାହାକି ଆପଣମାନେ ଗରମ ଭାତ ବା ପଖାଳ ଭାତରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏହି ପଣସ ମଞ୍ଜି ମସଲା ଦିଆ ଭଜା। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର୍, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।